ଗୋଟେ ମକାରେ ଆମର ଦାଣ୍ଡି ହେଉଛି ପତଳା ଓ ହାଲକା ଆସୁଛି, ଯାହାଫଳରେ ଅଧିକ ଅମଳ ଆସୁଛି। ଏଇଟା ସେଲିଂ ପରସେଣ୍ଟ ପାଇଁ ଆଜ୍ଞା ଚିହ୍ନ ମାରିକି ଦେଖିଛନ୍ତି। କାହିଁକିନା ଆମେ ଯଦି ମକା କରିବା, ଆମର ମକାର ମଞ୍ଜି ଆସିବା ଦରକାର। ମୋ କଥା ବୁଝି ହଉଛି ନା ନାଇଁ? ଯଦି ମଞ୍ଜି ଆସିଲା, ତାହେଲେ ଆମର ଚାଷୀ ହେଉଛି ଭଲ ଅମଳ କରିବ ଆଉ ବହୁତ ପଇସା ପାଇବ। ଗୋଟେ ଏକରରେ ଯଦି 6 କୁଇଣ୍ଟାଲ ସେ ଅମଳ କରୁଛି, ତାହେଲେ 6000 ଟଙ୍କା ସେ ଅଧିକ ପାଇଲା ଖାଲି ଦାଣ୍ଡି ସକାଶେ, ଯୋଉ ଆମର ମଞ୍ଜି ସକାଶେ। ତେଣୁ ମଞ୍ଜି ଯଦି ଆମର ଅଧିକା ଓଜନ ହେଲା, ତାହେଲେ ଆମେ କ'ଣ କରିବା? ଆମେ ଅଧିକା ଅମଳ ପାଇବା। ଗୋଟେ ଏକରରେ ଆମର ଗୋଟେ ଯଦି 1% ଯଦି ଅଧିକା ଆମକୁ ମିଳିଲା ମକା, ତାହେଲେ 1%ରେ 80 କେଜି ମକା ଆମର ଆସୁଛି। ସେଠି କେତେ ଆମର 4% ଆସିଲା? 3 କୁଇଣ୍ଟାଲ 20 20 କେଜି ମକା ଅଧିକା ଆସିଲା। ତାହେଲେ 3200 ଟଙ୍କା ଆମର ଅଧିକା ଆସୁଛି। ବୁଝିଲେ ଆଜ୍ଞା? ହର ହାଲ ବେମିସାଲ ଧାନ ଇଏ, ବୁଝିଲେ ଆଜ୍ଞା? ତା ଅର୍ଥ ହେଉଛି, ଜଣେ ଚାଷୀ ପାଖରେ ଯଦି ପଇସା ଆସିବ ଆଜ୍ଞା, ସେ କାହାକୁ ଡରିବନି। ଆଉ ଯଦି ପଇସା ନ ଆସିବ, ସେ ଆଜ୍ଞା ସାହୁକାର ପାଖକୁ ଯିବ, ଋଣ ଧାର କରିବ, ଏସବୁ କରିବ। ଆଜ୍ଞା, ପଇସା ଆସିବା ଦରକାର ତ। ମୁଣ୍ଡ ଟିକେ ଟକେରେ। ବୁଝିଲେ? ତେଣୁକୁ ଘରକୁ କେତେ 15,000 ଟଙ୍କା ଆସିବା ଦରକାର ଅଧିକା, 15,000 ଟଙ୍କା ଆସିବା ଦରକାର। ବୁଝିଲେ ନା ନାଇଁ? କଟା ଆସିଲା, ଆସିଲା ତ ଠିକ। ଏଥର ଆମେ ଖାଲି ଯିବା ଟିକେ। 34 କୁଇଣ୍ଟାଲ 56 କେଜି, ବୁଝିଲେ ଆଜ୍ଞା? ଇଏ ଆପଣଙ୍କର ହେଲା ହେଉଛି 22 କୁଇଣ୍ଟାଲ 92 କେଜି। ଇଏ ଧାନ ହେଲା ଆପଣଙ୍କର 22 କୁଇଣ୍ଟାଲ, ଇଏ ଧାନ ହେଲା ଆପଣଙ୍କର 34 କୁଇଣ୍ଟାଲ। ମୋ କଥା ବୁଝି ହେଉଛି ନା ନାଇଁ? ତା ଅର୍ଥ ଆପଣଙ୍କର 34ରୁ 22 ଗଲେ କେତେ? 8 4 12 କୁଇଣ୍ଟାଲ। 12 କୁଇଣ୍ଟାଲ ତାର ଅଧିକ ଆସିବ। ମୋ କଥା ବୁଝି ହେଉଛି ନା ନାଇଁ? 10 କୁଇଣ୍ଟାଲ ହେଲେ ବି ଆପଣଙ୍କର 15,000 ଟଙ୍କା ଆସୁଛି ଆପଣ ଅଧିକା। ତେଣୁ ମୋ ଚାଷୀ ଦୁଇ ପଇସା ଅଧିକା ପାଇବା ଦରକାର ନା? ମୋ କଥା ବୁଝି ହେଉଛି ନା ନାଇଁ? ତେଣୁକରି ମୁଁ ମୋର ଏତିକି ଅନୁରୋଧ ଆପଣଙ୍କର, ପଇସା ଆପଣଙ୍କର, ଦମି ଆପଣଙ୍କର, ମେହନତ ଆପଣଙ୍କର, ଲାଭ ବି ଆପଣଙ୍କ ହବା ଦରକାର। ବୁଝି ହେଉଛି ନା? ପଟାସଟା ପ୍ରାୟ ଚାଷୀ ଆମର ଏଠି ୟୁଜ୍ କରୁନାହାନ୍ତି ମକାରେ, ଧାନରେ। ତା ଉପରେ ଟିକେ କହିଦିଅନ୍ତୁ ଚାଷୀ। ଦେଖନ୍ତୁ, ଆପଣ ଯେତେବେଳେ ଧାନଟା ରୁଉଛନ୍ତି, ସେତେବେଳେ ଡିଏପି ପଟାସ ଦେବେ। ଡିଏପି 40ରୁ 50 କେଜି, 20ରୁ 25 କେଜି ପଟାସ। ସରିଗଲା। ଯେତେବେଳେ ଆପଣ ହେଉଛି 25 ଦିନ ହେଇଗଲା ତଳି ରୁଇବାର, 25 ଦିନ ଦେଖିବେ ପତ୍ର ଯଦି ଗ୍ରୀନ୍ ଅଛି, ୟୁରିଆ ବେଶୀ ଦେବେନି। 10ରୁ 15 କେଜି କିମ୍ବା 20 କେଜି ମ୍ୟାକ୍ସିମମ୍ ୟୁରିଆ ଦେବେ ପତ୍ର ଯଦି, ବୁଝିଲେ ତ? ଯେତେବେଳେ 25 ଦିନ ପରେ, କାହିଁକିନା ଗଛଟା ବଢ଼ିବ, ସେତେବେଳେ ୟୁରିଆ ଦେବାର 4 ଦିନ ପରେ ଗୋଟେ ବିଷ ଦେବେ, କାରଣ ରୋଗ ପୋକ ଆସିବେନି। ତାପରେ ଯେତେବେଳେ ଫୁଲ ଫଳ ଆସିବ, ଯେତେବେଳେ ଆପଣ କୌଣସି ସାର ପକାଉନାହାନ୍ତି, ସେତେବେଳେ ପଟାସ ଦେବେ ହେଉଛି ଆପଣଙ୍କର 20ରୁ 25 କେଜି ଗୋଟେ ଏକରକୁ। ପଟାସ ଦେଲେ କ'ଣ ହବ ନା, ଧାନଟା ଓଜନ ସୁନ୍ଦର ଆଉ ଚିକଣ କରିବ। ମୋ କଥା ବୁଝି ହେଉଛି ନା ନାଇଁ? ଅଗାଡ଼ି ଆସିବ ନା। ୟୁରିଆ କାହିଁକି ଦିଆଯାଏ? ପତ୍ର ଗ୍ରୀନ୍ ଯଦି ନଥିବ, ୟୁରିଆ କାହିଁକି ଦିଆଯାଏ? ଯେଉଁ ଆଗ ପଛ ଆମେ ତଳି ରୁଇଥାଏ, ସବୁ ସମାନ ଭାଗରେ ଫୁଟେ ଆଉ ସମାନ ଭାଗରେ ଅମଳ ଆସେ। ମୋ କଥା ବୁଝି ହେଉଛି? ତେଣୁ ୟୁରିଆ ସବୁବେଳେ କମ୍ ଦବ। ମୋ କଥା ବୁଝି ହେଉଛି ନା? ପତ୍ର ଦେଖିବ ଯଦି ଗ୍ରୀନ୍ ଅଛି, ସେଇ ଅନୁସାରେ ଆପଣ ୟୁରିଆ ଦେବେ। ମନେକର ମୋତେ ଭୋକ ନାହିଁ, ମୋତେ ଖାଇବାକୁ ଦେଲେ ମୁଁ ବେଶୀ ଖାଇବି କି? ଯଦି ଭୋକ ଥିଲାବେଳେ ଅଧିକ ଖାଇବାକୁ ଦେଲେ ଅଧିକା ଖାଇବି। ତେଣୁ ଯେତେବେଳେ ଗର୍ଭ ଥିବ ହେଉଛି ଗଛଟି, ଯେତେବେଳେ ଫୁଲ ଆସିବ, ଫୁଲ ଆସିବା ପୂର୍ବରୁ ଆପଣ ପଟାସ ଯେମିତି ହେଲେ ଦେବାକୁ ପଡ଼ିବ। ଫାର୍ଷ୍ଟ ଡୋଜ୍, ସେକେଣ୍ଡ ଡୋଜ୍ରେ ଆପଣ ସାର ଭୁଲି ଯାଆନ୍ତୁ, କିନ୍ତୁ ଯେତେବେଳେ ଗର୍ଭ ଅବସ୍ଥାରେ ଆପଣ ତାକୁ ସାର ଦେବାକୁ ପଡ଼ିବ, ପିଡ଼ିଆ ଦେବାକୁ ପଡ଼ିବ। ଗଙ୍ଗା କୁଆଡ଼େ ଗଲା? ଗଙ୍ଗା ଅଛି କି? ଯେଉଁ ଆପଣଙ୍କର ଅଛି ତ? ହେଉଛି ସେ ସାର୍ କାହିଁକି ନ ଲଗେଇବ? ମୋ କଥା ବୁଝି ହେଉଛି ନା ନାହିଁ? 10 କୁଇଣ୍ଟାଲ ଅମଳ କ'ଣ? ସେଇ 10 କୁଇଣ୍ଟାଲରେ ଯଦି ବଜାର ରେଟ୍ରେ ଆପଣ 1500, 1750 ବର୍ତ୍ତମାନ ଅଛି, ବର୍ତ୍ତମାନ 1500 ଟଙ୍କାରେ ଯଦି ବିକ୍ରି କରାଯିବ ବି, ଆପଣ ସେଥିରେ ହେଉଛି 15,000 ଟଙ୍କା ଅଧିକ ପାଇଲେଣି। ଚାଷୀର ତ ମେହନତ ସବୁ ଆଗେ। ମୋ ସାର୍ ବୁଝି ହେଉଛି ନା? ମେହନତ ଏକା ନା, ଏଠି ଅଧିକା ମେହନତ କରୁଛନ୍ତି, ସେଠି ଅଧିକ କରୁଛନ୍ତି? ସବୁ ମେହନତ, ପଇସା ବି ସମାନ। ଅମଳ କାହିଁକି ନ ଅଧିକ ଆଣିବେ? ମୋ କଥା ବୁଝି ହେଉଛି ନା ନାହିଁ? ତେଣୁ ଏ ବର୍ଷ ଆମେ ଲଗେଇବା, ଆସନ୍ତା ବର୍ଷ ଆମେ ସବୁ ଧାନ ଲଗେଇବା, 27 ବି 37 ଲଗେଇବା। ଲଗେଇବା ନା ନାହିଁ? ଆଚ୍ଛା, ଆମେ ଆଜି ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ କରିବା। ଫାଷ୍ଟ ଆପଣଙ୍କୁ ଧାନ ବିଷୟରେ କହିଦେଉଛି। ଧାନ ଯେତେବେଳେ ଲଗେଇବେ, ଆପଣ 40ରୁ 50 କେଜି ଡିଏପି ଦେବେ ଆଉ 20ରୁ 25 କେଜି ପଟାସ। 25 ଦିନ ଯେତେବେଳେ ହେଇଯିବ, ଧାନ ରୋଇବାର 25 ଦିନ ହେଇଯିବ, ସେତେବେଳେ ଆପଣ ୟୁରିଆ ଦେଖିବେ, ପତ୍ର ଗ୍ରୀନ୍ ଯଦି ଥିବ ବେଶୀ ୟୁରିଆ ଦେବେନି, ନହେଲେ ତାର ଯଦି ଗ୍ରୀନ୍ ନଥିବ, ତାହେଲେ 20ରୁ 25 କେଜି ଦେବେ। ତାପରେ ଆପଣଙ୍କର ଯେତେବେଳେ ପଟାସ ଦେବା ଟାଇମ୍ ଆସିଗଲା, ଗର୍ଭ ଟାଇମ୍, ଫୁଲ ଆସିବା ଟାଇମ୍, ସେତେବେଳେ 20ରୁ 25 କେଜି ପଟାସ ଦେବେ। ହେଲା?